ବାଧ୍ୟ ହେଇକି ମୁଁ ଆଜି ଭିଡ଼ିଓଟି କରିଛି। କ'ଣ ପାଇଁ କରିଛି, ତା ରିଜନ୍ ଆପଣଙ୍କୁ ଜଣାଉଛି ମୁଁ। ରିଜନ୍ ଏଇଆ ଯେ ମୁଁ ପିଲାଦିନେ ନା, ମୁଁ କେବେ ନିଜ ଖୁସି ବା ନିଜର ସ୍ୱାର୍ଥ ଏସବୁ କିଛି ଦେଖିନି। ଯାହା ବି କରିଛି, କେବଳ କିଏ ଖୁସିରେ ରହୁ, କିଏ ଭଲରେ ରହୁ ବା କିଏ ଆଗକୁ ବଢ଼ୁ, ଏସବୁ ମୁଁ ଦେଖିଛି। ମୁଁ ଯଦି ନିଜ କଥା ଭାବିଥାନ୍ତି ନା, ତାହେଲେ ଜାଣିନି ମୁଁ ଏବେ କେଉଁଠୁ କେଉଁ ଯାଏ ଥାନ୍ତି। ମୁଁ ଏସବୁ କିଛି ଭାବିନଥିଲି, ଛାଡ଼ ସେ କଥା। କିନ୍ତୁ ଏତିକି କହୁଛି, ମୁଁ ଯେତିକି ବର୍ଷ ବି ରହିବି, ବର୍ଷେ, 6 ମାସ, 10 ବର୍ଷ, 15 ବର୍ଷ, 20 ବର୍ଷ, 100 ବର୍ଷ, ଯେତିକି ବର୍ଷ ହଉ ନା କାହିଁକି, ସେଇଟା ମୁଁ ନିଜ ସ୍ୱାଧୀନରେ ଚଳିବାକୁ ଚାହୁଁଛି, ନିଜେ ଖୁସିରେ ଚଳିବାକୁ ଚାହୁଁଛି। ମୁଁ ଖୁସିରେ ରହିଲେ ମୁଁ ରହିବି, ଦୁଃଖରେ ରହିଲେ ବି ମୁଁ ରହିବି। ନା ମୁଁ କାହାକୁ ଦେବି, ନା କାହାଠୁ ନେବି। ମାନେ କହୁଛି ନା, ମାନେ କାହାଠୁ କିଛି, କାହାକୁ କିଛି ଦବାର ସେମିତି ଯେତିକି କ୍ଷମତା ଯାହା ବି ହବ, ଦେଇପାରିଲେ ଦେଇପାରିବି, ନ ଦେଇପାରିଲେ କାହାଠୁ ପାଇବାକୁ ବି ଆଶା ରଖିବନି। ମୁଁ କାହାଠୁ ବି ପାଇବାକୁ ଟୋଟାଲି ଆଶା ରଖିନି ମୁଁ, ଭାଇ, ମୋତେ କିଏ ଦିଅ ବୋଲି। କିନ୍ତୁ ଏତିକି ସମସ୍ତଙ୍କୁ କହୁଛି, ଭାଇ, ମୁଁ ଯେମିତି ରହିବାକୁ ଚାହୁଁଛି, ମୋତେ ଖୁସି ରହିବାକୁ ଦିଅ ପ୍ଲିଜ୍। ଏତିକି ରିକ୍ୱେଷ୍ଟ। ବାକି ତ ଦିନ ତ ଟିକେ ରହିବାକୁ ଦିଅ ଶାନ୍ତିରେ। ଆଉ ଗୋଟେ କଥା କହୁଛି, ମାନେ ଏବେ ସିଚୁଏସନ୍ ଖରାପ ଅଛି ମୋର। ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି। ଅଛି ଯଦି କେବଳ ଜଣେ ଅଛି, ଆଉ ଜାଣିନି ସିଏ କେତେ ଦିନ ପର୍ଯ୍ୟନ୍ତ। ନା, ଏଇଟା ସେ ତା କଥା କହିବେନି। ମୁଁ ଏତିକି କହିବି ବାସ୍। ଏବେ ବି ଟିକେ ହସିବାର ଟିକେ ସୁଯୋଗ ମିଳିଛି ମୋତେ ନା, ଖୁସି ରହିବାର ସୁଯୋଗ ମିଳିଛି। ଏଇଟା ଯଦି ଛଡ଼େଇ ନେବ ନା କେହି, ତାହେଲେ ଜୀବନର ମୂଲ୍ୟ କିଛି ନାହିଁ। ଲାଇଫରେ ଲୋକ କେତେ କିଏ କ'ଣ କରିକି କେତେ ଆଗକୁ ବଢ଼ୁଛନ୍ତି, କେତେ କ'ଣ କରିକି କରୁଛନ୍ତି। ହେ, ମୁଁ କ'ଣ କରିଛି? କିଛି ବି କରିନି। ସେ ବାହାରେ ପରଦେଶରେ ସେଇ ରୋଜଗାର କରୁଛି, ଖଟୁଛି। ଆଗରୁ କ'ଣ ନା କ'ଣ କରୁଥିଲି, ଏବେ ବି ସେମିତି ଖଟୁଛି, କିନ୍ତୁ କ'ଣ ମୂଲ୍ୟ? କିଛି ନାହିଁ। ଥରେ ଥରେ ଭାବିଲେ ଲାଗୁଛି ମୁଁ କ'ଣ କରୁଛି କି? ସତରେ ମୁଁ କିଛି ବି କରିନି। ଆଜି ମାନେ ଏତେ ମୋତେ ଖରାପ ଲାଗିଲା ନା, ଏତେ ଖରାପ ଲାଗିଲା, ନିଜକୁ ନିଜକୁ ଏତେ ଦୁଃଖ ଲାଗିଲା। ମୁଁ କହିଲି, ନାହିଁ, ଯାହା ଆଉ କ'ଣ କରିବା? ଦୁଃଖ ପରେ ତ ସୁଖ ଆସେ କି ନହେଲେ ସୁଖ ପରେ ଦୁଃଖ ଆସେ। ମୁଁ ତ ବହୁତ ସୁଖ ପାଇଛି, ହେଲା, ବହୁତ ସୁଖ ପାଇଛି। ଯେ ଭିଡ଼ିଓ ଦେଖି ଦେଖିବ, ଯେ ଜାଣିବା ଲୋକ ଥିବ, ସେ ଦେଖିବ ନା, ସେ ଜାଣିଥିବ ମୁଁ କେଉଁ ଭଳିଆ ସୁଖ ପାଇଛି। ହେଲା, ମୁଁ ସୁଖ ପାଇଛି, ଏ ମୋର ଦୁଃଖ ପାଳି ପଡ଼ିଛି। କିଏ ଜାଣିଲା, ଏ ଦୁଃଖ ହେଇପାରେ କି ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇପାରେ କି ନହେଲେ ହେଇପାରେ ଦୁଃଖରେ ଦୁଃଖରେ ଏମିତି ରହିବାକୁ ପଡ଼ିବ। ବାସ୍ ଏତିକି, ସାଥ ଦେଲେ ଖୁସି ରହିବି, ନହେଲେ ବାସ୍ ଏମିତି ଭାଇ ବାବା ହେଇଯିବି, କେଉଁ ମଠକୁ ପଳେଇବି, ହିମାଳୟ ପର୍ବତକୁ ପଳେଇବି, ତପସ୍ୟା କରିବି, ରହିବି। କିନ୍ତୁ ଆଉ ଜୀବନରେ ସେମିତି କିଛି ଗୋଟେ ଲକ୍ଷ୍ୟ ଗୋଟେ ପାଇବି ବୋଲି ଆଶା କରିବିନି। ମୋ କହିବା କଥା ବୁଝିପାରୁଛନ୍ତି ତ? ନିଜ ସେଲ୍ଫ, ମାନେ ନିଜେ କେମିତି ଖୁସି ରହିବ, ସେଇଟା ଭାବନ୍ତୁ, ନିଜର ପ୍ରାୟୋରିଟି। ହଁ, ଏବେ ତ କେହି ପଚାରୁନାହାନ୍ତି। ଜାଣିନି, ସୁଖ ସୁଖ ଟାଇମ୍ରେ କିଏ ଆସି ପଚାରେ ନ ପଚାରେ, ମୁଁ ସେ କଥା କହିପାରିବିନି। ଏବେ ଯେମିତି ଅଛି, ଗୋଟେ ପ୍ରକାର ଅଛି ମୁଁ। ଦେଖାଯାଉ ଆଗକୁ କ'ଣ ହେଉଛି ଲାଇଫ୍ରେ। ଦୁଃଖ ଲାଗିଲା ମୋତେ ଟିକେ, ନିଜକୁ ନିଜେ, ନିଜକୁ ନିଜ କଥା ନିଜେ ଭାବିଲା ବେଳକୁ ଦୁଃଖ ଲାଗିଲା। ମୁଁ କ'ଣ କରିଛି? କିଛି ବି କରିନି। ଛାଡ଼, ଆଉ କିଛି କହିବିନି। ବାସ୍ ଏତିକି କହିବି, ନିଜ ଖୁସି ନିଜେ ଦେଖନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲ ଖୁସି ରଖିଥାନ୍ତୁ। ବାସ୍ ଏତିକି କହିବି। ବାଏ।